ଜୟ ଗୁରୁଦେବ। ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଏବଂ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଥରାଇଟିସ୍ ଥିଲେ ଆପଣ ଉପବାସ କରିବା ପରେ କେଉଁ କେଉଁ ଆସନ କରିବେ, କ'ଣ ପାଇଁ କରିବେ, ତାର ସୁଫଳ କ'ଣ, ସେହି ବିଷୟରେ ଗତ ଅଧ୍ୟାୟରେ ଗୁରୁଜୀ ଆପଣମାନଙ୍କୁ ବୁଝାଉଥିଲେ। ଆଜି ଜାଣିବା ସେମିତି ରୋଗକୁ ନେଇ କିଛି ନୂଆ କଥା, ଯେଉଁଥିପାଇଁ ଆଜି ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ସନ୍ତ ମହୋଦୟ। ଗୁରୁଜୀ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ଆସନ ବା ପ୍ରାତଃ ଭ୍ରମଣର ଆବଶ୍ୟକତା କେତେ ରହିଛି ଯେଉଁମାନଙ୍କର ଆଥରାଇଟିସ୍ ଅଛି। ଆଜି କଥା କେଉଁଠୁ ଆରମ୍ଭ କରିବେ? ଯାହା ଆମେ ଚର୍ଚ୍ଚା କରୁଥିଲେ, ଯାହା ମୁଁ ମୂଳରୁ କହୁଛି ଯେ ପ୍ରଥମେ ଶରୀର ଭିତରର ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି ବା ଗ୍ରନ୍ଥିମାନଙ୍କୁ ନେଇ, ତାପରେ ଚର୍ଚ୍ଚା କଲେ ଯେ ଶରୀରର ବିଭିନ୍ନ ଅଙ୍ଗକୁ ନେଇ। ମୁଁ ଯେତେବେଳେ ଶରୀରର ବାହ୍ୟ ଅଙ୍ଗ କଥା ଆମେ ଚର୍ଚ୍ଚା କଲେ, ସେତେବେଳେ ଆମେ ବିଭିନ୍ନ ଆସନ କଥା କହିଲେ। ଆସନ ଯଦି ଅଭ୍ୟାସ କରାଯାଏ ତାହେଲେ ନିଶ୍ଚିନ୍ତ ରୋଗରୁ ଉପଶମ ମିଳିବ। ବହୁତ ଜଣ ଅଛନ୍ତି ଯଦି ରୋଗର ଆକ୍ରାନ୍ତ, ରୋଗରେ ଏତେ ଦୂର ସେମାନେ ଆକ୍ରାନ୍ତ ହୋଇଛନ୍ତି ଯାହା ଆସନ କରିପାରିବେ ନାହିଁ, ତାହେଲେ ସାନ୍ଧ୍ୟ ଭ୍ରମଣ, ପ୍ରାତଃ ଭ୍ରମଣ କଥା କହିଲେ। ପ୍ରାତଃ ଭ୍ରମଣ କରିବା କେବଳ ଯେ ଆଥରାଇଟିସ୍ ପେସେଣ୍ଟ ନୁହେଁ, ସମସ୍ତଙ୍କ ପାଇଁ ପ୍ରାତଃ ଭ୍ରମଣ ନିହାତି ଆବଶ୍ୟକ। ଯାହାକୁ ଆମର ଶାସ୍ତ୍ର କହିଲା ଯେ ଉଷା ପାନ ଆଉ ଉଷା ସ୍ନାନ। କେବଳ ପ୍ରାତଃ ଭ୍ରମଣରେ ଆମେ ଯେତେବେଳେ ବାହାରି ଯାଉଛେ, ସେତେବେଳେ ଯେ ଆମ ଦେହରୁ ଶେଦ କଣିକା ବାହାରି ଯାଉଛି ବା ଆମର ଟକ୍ସିନ୍ ରିଲିଜ୍ ହୋଇଯାଉଛି ବା ଆମ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ହଲେଇବା ଫଳରେ ଆମର ଅଙ୍ଗ ପ୍ରତ୍ୟଙ୍ଗ ସବୁ ସ୍ଫୁର୍ତ୍ତି ରହୁଛି, ସେ ସଠିକ୍ ନୁହେଁ। ଶରୀରକୁ ପୋଷଣ ଯେତିକି ଦରକାର, ବା ଶରୀର ପୋଷଣ ପାଇଁ ଆମକୁ ଯେଉଁ ଭିଟାମିନ୍ ଡିର ଆବଶ୍ୟକତା ଅଛି, ଆମେ ଯେତେବେଳେ ପ୍ରାତଃ ଭ୍ରମଣରେ ଯାଉଛେ ସୂର୍ଯ୍ୟ ଦେବତାଙ୍କଠୁ ସେତିକି ଆମେ ଭିଟାମିନ୍ ଡି ଆମ ଶରୀର ପ୍ରାପ୍ତ ହେଉଛି ଏବଂ ଆମେ ସୁସ୍ଥ ରହୁଛେ। ତ ପ୍ରାତଃ ଭ୍ରମଣ ନିଃସନ୍ଦେହ ସବୁବେଳେ ଶ୍ରେଷ୍ଠ କର୍ମ। ଯଦି ପ୍ରାତଃ ଭ୍ରମଣ ଯଦି ଜଣେ କରିପାରୁନି ବା ସକାଳୁ ଉଠିବାର ଅଭ୍ୟାସ ନାହିଁ ବା ଶରୀର ଚାହୁଁନାହିଁ, ଶରୀର ସେତିକି ଅନୁମତି ଦେଉନାହିଁ ପ୍ରାତଃ ଭ୍ରମଣ ପାଇଁ, ସାନ୍ଧ୍ୟ ଭ୍ରମଣର ବ୍ୟବସ୍ଥା ମଧ୍ୟ ଅଛି। ସାନ୍ଧ୍ୟ ଭ୍ରମଣ ବିନା ପାଦରେ କୌଣସି ଚପଲ ବା ଜୋତା ନ ରଖି ଖାଲି ପାଦରେ ତଳିପା ଭୂମି ସଂସ୍ପର୍ଶରେ ଆସିବା ଦରକାର ଏବଂ 4 କିଲୋମିଟର ମ୍ୟାକ୍ସିମମ୍ ଯେଉଁ ଲିମିଟେସନ୍ ଅଛି, ଯେଉଁମାନେ ଆଥରାଇଟିସ୍ ପେସେଣ୍ଟ ମିନିମମ୍ ଲିମିଟେସନ୍ 4 କିଲୋମିଟର ରହିବା ଦରକାର। ଆ ଦ୍ୱାରା ଶରୀର ଭିତରେ ଅନେକ ପରିବର୍ତ୍ତନ ଆସେ। ଇଏ ରହିଲା ବାହ୍ୟ ଅଙ୍ଗକୁ ନେଇ। ଆଥରାଇଟିସ୍ ଏମିତି ଗୋଟେ ରୋଗ ଯାହା ଅନେକ ସମୟରେ ଆମମାନଙ୍କୁ ପଙ୍ଗୁ କରିଦିଏ। ଏ ଯେତେ କ୍ରିୟା କଥା ଆମେ କହିଲେ, ଯେତେ କର୍ମ କଥା ଆମେ କହିଲେ, ଏସବୁ କରିବା ପାଇଁ ମଧ୍ୟ ଆମ ଭିତରେ ସକ୍ଷମତା ନଥାଏ, ଆମେ ଏସବୁ କରିପାରିବୁ ନାହିଁ, ଆମ ଦ୍ୱାରା ହୋଇପାରିବ ନାହିଁ। କାହିଁକି ନା ରୋଗରେ ଆମେ ଏତେ ଜର୍ଜରିତ ବା ରୋଗ ଆମକୁ ଏତେ ଦୂର ମାଡ଼ି ବସିଛି, ଆମେ ଏସବୁ କରିବା ପାଇଁ ଅକ୍ଷମ, ଆମ ଭିତରେ କ୍ଷମତା ନାହିଁ। ତ ସେ ଜାଗାରେ ଯେତେବେଳେ ଆମେ ଚିକିତ୍ସା କଥା ଚର୍ଚ୍ଚା କରୁଛେ, ନିଶ୍ଚିନ୍ତ ଭାବରେ ଏ ପରିସ୍ଥିତିରେ କ'ଣ ଚିକିତ୍ସା ହୋଇପାରିବ ତାର ଚର୍ଚ୍ଚା କରିବା ମଧ୍ୟ ନିହାତି ଆବଶ୍ୟକତା ଅଛି। ଯେତେବେଳେ ଶରୀର ଯନ୍ତ୍ରଣା ହେଉଛି, ଶରୀରର ଯେଉଁ ଗଣ୍ଠି ଅଛି, ଗଣ୍ଠି ବାତ ଏତେ ଦୂର ଯେ ଆମର ଗଣ୍ଠି ଚଳନ ହେଉନାହିଁ, ଗଣ୍ଠି ଚାଲୁନାହିଁ, ସେ ସମୟରେ ଆମକୁ ପ୍ରଥମେ ଆରାମର ଆବଶ୍ୟକତା ଅଛି, ବ୍ୟାୟାମର ପଛରେ। ତ ଯେତେବେଳେ ଆରାମର ପ୍ରକ୍ରିୟା ଆସୁଛି ବା ଚିକିତ୍ସାର ପ୍ରକ୍ରିୟା ଆସୁଛି, ସେତେବେଳେ ବାହ୍ୟ ପଦାର୍ଥ ବ୍ୟବହାର କରିବାର ପ୍ରକ୍ରିୟା ଆସୁଛି ବା ଆମେ ବାହ୍ୟ ପଦାର୍ଥ କେମିତି ବ୍ୟବହାର କରିବା ବା କେଉଁ ବାହ୍ୟ ପଦାର୍ଥ ବ୍ୟବହାର କଲେ ରୋଗରୁ ଉପଶମ ମିଳିବ। ତ ପ୍ରଥମେ ଆମେ ଖାଇବାର କଥାକୁ ଯିବା ନାହିଁ, କ'ଣ ଖାଇବା, କ'ଣ ନ ଖାଇବା ବା କେଉଁ ଔଷଧ ବ୍ୟବହାର କରିବା ଯିବା ନାହିଁ। ପ୍ରାକୃତିକ ଉପାୟରେ ପ୍ରଥମେ ଆମେ ଚିନ୍ତା କରିବା ଯେ କେମିତି ଆମର ଯନ୍ତ୍ରଣା ଉପଶମ ହେବ। ଏବଂ ଏଠି ଯେଉଁମାନେ ଦେଖୁଛନ୍ତି, ଧ୍ୟାନ ଭିତରେ ରଖିବା ଦରକାର, ଯେଉଁ ଉପାୟ କଥା ଆମେ ଚର୍ଚ୍ଚା କରୁଛେ କେବଳ ଆଥରାଇଟିସ୍ ପାଇଁ ନୁହେଁ,
ଯେମିତି ଆମେ ପ୍ରଥମେ ଚର୍ଚ୍ଚା କଲାବେଳେ କହିଥିଲେ, ଏମିତି ଅନେକ ଯନ୍ତ୍ରଣା ଅଛି ଯାହା ଆର୍ଥରାଇଟିସ୍ ନହେଲେ ମଧ୍ୟ ଆର୍ଥରାଇଟିସ୍ର ଭ୍ରମ ସୃଷ୍ଟି କରେ ବା ଠିକ୍ ସେମିତି ଯନ୍ତ୍ରଣା ସୃଷ୍ଟି କରେ, ସେମିତି ଯନ୍ତ୍ରଣାଦାୟକ ଆମ ପାଇଁ ହୋଇଥାଏ। ସେ ବ୍ୟାଧିରେ ମଧ୍ୟ, ସେ ପ୍ରକାର କଷ୍ଟରେ ମଧ୍ୟ ଆମେ ଏ ପ୍ରକାର ପ୍ରକ୍ରିୟାକୁ ବ୍ୟବହାର କରିପାରିବା। ତେଣୁ ପ୍ରଥମ ଆମେ ସାଧାରଣ ଭାବରେ କହୁ ଯେ ଯଦି କୌଣସି ଜାଗାରେ ଯନ୍ତ୍ରଣା ହୋଇଛି ତାହେଲେ ସେଠି ଗରମ ପାଣି ସେକ ଦେବା ପାଇଁ। ଗରମ ପାଣି ସେକ କ'ଣ ପାଇଁ ଦିଆଯାଏ ନା, ଯେତେବେଳେ ପ୍ରାଥମିକ ସ୍ତରରେ ଆମକୁ ଯେତେବେଳେ ଯନ୍ତ୍ରଣାରୁ ଆରାମ ଦରକାର ହୁଏ ସେତେବେଳେ ଆମେ ଦେଖୁ ଯେ ଯେଉଁ ମସଲ ପ୍ୟାଚ୍ ଅଛି ସେ ମସଲ ପ୍ୟାଚ୍କୁ ସଫ୍ଟ କରିବା ଦରକାର। ବହୁତ ସମୟରେ ସେ ହାର୍ଡ଼ନେସ୍ ଆସିଯାଇଥାଏ ଯେଉଁଥିପାଇଁ ଆମକୁ ଅଙ୍ଗ ପ୍ରତ୍ୟଙ୍ଗ ଚଳନ କଲାବେଳେ ଯନ୍ତ୍ରଣା ଆସେ। ତ ସେ ସମୟରେ ଆମକୁ ଗରମ ପାଣିର ସେକ ଦେବା ଦରକାର ବା ଗୋଟେ ହିଟ୍ ଯେତେବେଳେ ଦେଉ, ହିଟ୍ ଇଜ୍ ଟ୍ରିଟେଡ୍ ଆସ୍ ଏନର୍ଜି, ଯେତେବେଳେ ଗୋଟେ ଶକ୍ତିର ବ୍ୟବହାର ସେଠି କରୁ ସେତେବେଳେ ଆସ୍ତେ ଆସ୍ତେ ସେ ଯେଉଁ ମାଂସପେଶୀ ଅଛି ବା ମସଲ ପ୍ୟାଚ୍ ଅଛି ସେ ସଫ୍ଟ ହୋଇଯାଏ। ତ ଯେତେବେଳେ ଆମେ ଚଳନ କରୁ ସେତେବେଳେ ମାଂସପେଶୀରେ ଯନ୍ତ୍ରଣା ଆସେ ନାହିଁ। ତ ଯନ୍ତ୍ରଣାରୁ ମୁକ୍ତ ହେଲେ ଆଉ ଜଣେ କ'ଣ କରିପାରିବ? ଯୋଗ ପ୍ରାଣାୟାମ ଆସନ ଯାହା ଅଛି ସେ କରିପାରିବ। ତ ଯନ୍ତ୍ରଣା ମୁକ୍ତି ପାଇଁ ଲୁଣ ପାଣିର ସେକ ଆହୁରି ଭଲ। ଖାଲି ଗରମ ପାଣିରେ କେବଳ ହିଟ୍ ଏନର୍ଜି ଯାଉଛି, ଯେତେବେଳେ ଆମେ ଲୁଣ ପାଣି ପକାଉଛେ ବା ଲୁଣରେ ପାଣିରେ ଲୁଣ ପକାଇ ଯେତେବେଳେ ସେକ ଦେଉଛେ ସେତେବେଳେ ଆମର ସ୍କିନ୍ର ଯେଉଁ ପୋର୍ ଅଛି ବା ଚର୍ମର ଯେଉଁ ଛିଦ୍ର ଅଛି ସେ ମଧ୍ୟ ପରିଷ୍କାର ହୋଇଯାଉଛି ଏବଂ ସେ ପଥ ଉନ୍ମୁକ୍ତ ହେଲେ ଶରୀର ଭିତରେ ଥିବା ଅମ୍ଳ ମଧ୍ୟ ସେପଟ ଦେଇ ନିର୍ଗତ ହୋଇପାରିବ। ବହୁତ ସମୟରେ ଆମର ସ୍ୱେଟିଂ ଗ୍ଲାଣ୍ଡ ବନ୍ଦ ହୋଇଯାଏ ବା ଆମର ଚର୍ମର ଛିଦ୍ର ଯେଉଁ ଅଛି ସେ ବନ୍ଦ ହୋଇଯାଏ, ସ୍କିନ୍ ପୋର୍, ସେତେବେଳେ ଆମର ଝାଳ ବାହାରେ ନାହିଁ ତେଣୁ ଟକ୍ସିନ୍ ଆସିପାରେ ନାହିଁ। ଶେଦ କଣିକା ନ ବାହାରିଲେ ଶରୀର ଭିତରେ ଥିବା ମଳ ଶେଦ କଣିକା ଦେଇ ଆସିପାରିବ ନାହିଁ। ତେଣୁ ଗରମ ପାଣି ସହିତ ଲୁଣ ପକାଇ ସେକ ଦେବା ନିହାତି ଦରକାର ଏବଂ ତାହାର ଗୋଟେ ମାତ୍ରା ଅଛି ଯେ ଲୁଣ ପାଣି ମାନେ ଆମେ ଯେତେ ମନ ଇଚ୍ଛା ଲୁଣ ପକାଇବା ନାହିଁ। ଗୋଟେ ଲିଟର ପାଣିରେ 60 ଗ୍ରାମରୁ 65 ଗ୍ରାମ ପର୍ଯ୍ୟନ୍ତ ଲୁଣ ପକାଇବା ଉଚିତ, ଯାହା ଚିକିତ୍ସା ଶାସ୍ତ୍ରର ଭାଷା ବା ଚିକିତ୍ସା ଶାସ୍ତ୍ରର କଥା। ଏବଂ ସେ ଲୁଣ ପାଣି ସେକ ଯେଉଁ ଯେଉଁ ଗଣ୍ଠି ଜାଗାରେ ବା ଯେଉଁ ଯେଉଁ ଜାଗାରେ ଦରଜ ଅଛି ସେ ଜାଗାରେ ଆମେ ସେକ ଦେଇପାରିବା। ପ୍ରାୟ ବହୁତ ଜଣ ଏମିତି ଅଛନ୍ତି ପେସେଣ୍ଟ ବା ବ୍ୟକ୍ତିବିଶେଷ ଯେଉଁମାନଙ୍କୁ ଯଦି ପାଣି ବା ଲୁଣ ପାଣି ଦିଆଯାଏ ଏଲର୍ଜିକ୍ ହୁଏ ବା ବହୁତ ସମୟରେ ହୁଏ, ଯେହେତୁ ଗରମ ପାଣି ଆମେ ଜାଣିପାରୁନେ ଏମିତି ସେକ ଦେଇଦେଉ ଯେଉଁଠି ସିଝିଯାଏ। ତ ସେ ଜାଗାରେ ଯଦି ଲୁଣ ପାଣି କି କାହାର ଏଲର୍ଜିକ୍ ଥାଏ ବା କୁଣ୍ଡେଇ ହୁଏ, ଲୁଣ ପାଣି ସେକ ଦେଲାବେଳେ ଯଦି ବହୁତ ସମୟ କୁଣ୍ଡେଇ ହୁଏ ଲୁଣ ପାଣି ସେକ ଦେବା ବନ୍ଦ କରିଦେବା। ତ ସେ ଜାଗାରେ ଆମେ ସେକ ନେବା ଅନ୍ୟ ପଦାର୍ଥ, ଯେମିତି ଆମେ 2ଟି ପତ୍ର କଥା ଜାଣିଛେ ଯାହା ଆର୍ଥରାଇଟିସ୍ ପେସେଣ୍ଟ ହଉ ବା ସାଧାରଣ କୌଣସି ଜାଗାରେ ଯନ୍ତ୍ରଣା ହେଲେ ମଧ୍ୟ ଆମେ ବ୍ୟବହାର କରିପାରିବା। ଗୋଟେ ହେଉଛି ବେଗୁନିଆ ପତ୍ର, ଗୋଟେ ହେଉଛି ଅରଖ ପତ୍ର। ଅରଖ ପତ୍ର ହଉ ବା ବେଗୁନିଆ ପତ୍ର ହଉ ତାକୁ ବିଡ଼ା ଆକାରରେ ଧରିବା, ଯେତିକି ଆମ ହାତରେ ଧରିପାରିବା, ଏବଂ ତାକୁ ଗୋଟେ ବିଡ଼ା ବାନ୍ଧିଦେବା। ବିଡ଼ା ବାନ୍ଧି ସେ ଯେଉଁ ପତ୍ରର ଅଗ ଅଛି ସେ ଅଗକୁ କାଟିଦେବା, ଯେଉଁ ମୁନିଆ ଭାଗ ଅଛି ମୁନିଆ ଭାଗ କାଟିଦେବା, ତାକୁ ଗୋଟେ ଏମିତି ସର୍ଫେସ୍ରେ ଆଣିବା ଯେମିତି ସେ ପ୍ଲେନ୍ ହୋଇଯିବ। କାଟିଥିବା ଯେଉଁ ପର୍ଯ୍ୟନ୍ତ ଆମେ କାଟିଛେ ସେ କାଟିବା ଜାଗା ଗୋଟେ ସମତଳ ହୋଇଯିବ ଏବଂ ତାକୁ ଉଷୁମ କରି ଯେଉଁ ଜାଗାରେ ଯନ୍ତ୍ରଣା ଅଛି ଯେଉଁ ଜାଗାରେ ପୀଡ଼ା ଅଛି ସେଠି ଆମେ ସେକ ଦେଇପାରିବା। ପ୍ରାୟତଃ ଆମେ ଯଦି ତାୱା ଅଛି ତାୱା ଗରମ କରି ତା ଉପରେ ପତ୍ରକୁ ଗରମ କରି ଆମେ ଯେଉଁ ଜାଗାରେ ଯନ୍ତ୍ରଣା ଅଛି ସେ ଜାଗାରେ ଆମେ ସେକ ଦେଇପାରିବା। ଆଠୁ ଯଦି ସେକଠୁ ଆହୁରି ଆମେ ଅଧିକା ଯିବା ଯେ ଲୁବ୍ରିକେଣ୍ଟ ଫର୍ମେସନ୍ ପାଇଁ ବା କେଉଁ ଗଣ୍ଠି ଦେହରେ ଗୋଟେ ଅଛି ଯେଉଁ ସଫ୍ଟ ବୋନ୍ ଅଛି ନରମ ଅସ୍ଥି ଅଛି ସେ ଟାଣ ହୋଇଯାଇଛି, ମସଲ ପ୍ୟାଚ୍ ଟାଣ ହୋଇଯାଇଛି ବା ଯନ୍ତ୍ରଣା ମାତ୍ରାଧିକ ହେଉଛି, ସେ ଜାଗାର
ଚିକିତ୍ସା ପାଇଁ ମଧ୍ୟ ଆମ ଶାସ୍ତ୍ର ଆମ ମୁନି ଋଷି କେବେ କାର୍ପଣ୍ୟତା ସ୍ୱୀକାର କରିନାହାନ୍ତି। ମୁକ୍ତ କଣ୍ଠରେ ମୁକ୍ତ ହସ୍ତରେ ସବୁର ପ୍ରତିକାର ପାଇଁ ସବୁ ରୋଗ ପାଇଁ ଔଷଧୀକରଣର ବ୍ୟବସ୍ଥା କରିଛନ୍ତି। ଯେତେବେଳେ ଇଏ ମାତ୍ରାଧିକ ହେଇଯାଏ ସେତେବେଳେ ଆଉ ଗୋଟେ ଚିକିତ୍ସା ପ୍ରବେଶ କରେ, ବାହ୍ୟ ଚିକିତ୍ସା, ଯାହାକୁ ଆମେ କହିଲେ ପଞ୍ଚପତ୍ର ପୁଟୁଲି ସ୍ୱାଦନ, ଯାହା ସମ୍ପୂର୍ଣ୍ଣ ଆୟୁର୍ବେଦିକ ଚିକିତ୍ସା ଏବଂ ଆୟୁର୍ବେଦିକ ପଦ୍ଧତିରେ କରାଯାଉଛି। ଏବଂ ପାଞ୍ଚ ଯାହା ଆମେ ନାଁରୁ କହୁଛେ ଯେ ପଞ୍ଚପତ୍ର ବା ପାଞ୍ଚଟି ପତ୍ର, ଏମିତି ପତ୍ର ଆମେ ବ୍ୟବହାର କରୁଛେ, ପାଞ୍ଚଟି ଯାକ ପତ୍ରର ବ୍ୟବହାରିକ ଗୁଣ ରାସାୟନିକ ଗୁଣ ଭିନ୍ନ ଭିନ୍ନ, ଏବଂ ପାଞ୍ଚଟି ଯାକ ଗୁଣର ଆବଶ୍ୟକତା ଅଛି ଆର୍ଥ୍ରାଇଟିସ୍ ପାଇଁ ବା କୌଣସି ଜଏଣ୍ଟରେ ପେନ୍ ହେଉ ବା କୌଣସି ଜାଗାରେ ଯନ୍ତ୍ରଣା ହେଉ, ପାଞ୍ଚଟି ଯାକ ରସାୟନର ଆବଶ୍ୟକତା ଅଛି। ଏବଂ ସେ ପାଞ୍ଚଟି ଯାକ ପତ୍ର ଯାହା ଖୁବ୍ ସହଜ ଭାବରେ ଲଭ୍ୟ, ଯାହାକୁ ଆମେ ପାଇପାରିବୁ ଏବଂ ତାକୁ ନେଇ ଆମେ ଚିକିତ୍ସା ପ୍ରଣାଳୀରେ ବ୍ୟବହାର କରିବୁ। ଏବଂ ଆ ପାଇଁ କେବଳ ପତ୍ରର ଆବଶ୍ୟକତା ନାହିଁ, ଆ ପାଇଁ ଆମେ ତେଲ ମଧ୍ୟ ବ୍ୟବହାର କରିବୁ। କାରଣ ଯେଉଁ ଜଏଣ୍ଟ ହେଉ ବା ଯେଉଁ ଜାଗା ହେଉ ଯଦି ଦରଜ ହେଇଛି, ଚଳାଚଳ କରିବା ପାଇଁ ଅସୁବିଧା ହେଉଛି, ତ ସେ ଜାଗାରେ ତୈଳର ବ୍ୟବହାର ନିହାତି ଦରକାର। କାରଣ ଯେତେବେଳେ ଆମେ ତେଲ ବ୍ୟବହାର କରୁ ସେତେବେଳେ ତେଲ ଭିତରେ ଥିବା ଯେଉଁ ଫ୍ୟାଟ୍ ଅଛି ବା ତେଲ ଭିତରେ ଥିବା ତା'ର ତୈଳାଂଶ ଆମର ଶରୀରରେ ଥିବା ଚର୍ମର ତିନିଟି ଯାକ ସ୍ତରକୁ ସେ ପ୍ରଭାବିତ କରେ ଏବଂ ତିନିଟି ଯାକ ସ୍ତର ଭିତରେ ସ୍ଥିତିସ୍ଥାପକତା ଆସିଯାଏ ବା ଇଲେକ୍ଟ୍ରିସିଟି ଆସିଯାଏ ଏବଂ ତିନିଟି ଯାକ ଚର୍ମ ଭିତରେ ଥିବା କୋଷିକା ଭିତରେ ପ୍ରତିକାରକ ଶକ୍ତି ବୃଦ୍ଧି ହୁଏ ଏବଂ ସେ ପ୍ରତିକାରକ ଶକ୍ତି ବୃଦ୍ଧି ହେତୁ ଶରୀର ଭିତରେ ସେମାନେ ଯାଇ ସଠିକ୍ ଭାବରେ କାମ କରିପାରନ୍ତି। ତେଲ ପାଇଁ ପ୍ରାୟତଃ ଆମେ ଯେଉଁ ତେଲ କଥା ଚର୍ଚ୍ଚା କରୁଛି, ବିଭିନ୍ନ ପ୍ରକାର ତେଲ ଅଛି, ଅନେକ ତେଲ ବା ସବୁ ତେଲ ବ୍ୟବହାର କରିପାରିବା, କିନ୍ତୁ ଶ୍ରେଷ୍ଠତ୍ୱ ହେଉଛି ବା ସବୁଠୁ ଭଲ ହେଉଛି କରଞ୍ଜ ତେଲର ବ୍ୟବହାର କରିବା, ଯାହା ପୁଣି ଆଗକୁ ଆମେ ବିଶେଷ ଭାବରେ ଚର୍ଚ୍ଚା କରିବା ଯେ ପଞ୍ଚପତ୍ର ପୁଟୁଲି ସ୍ୱେଦନ ଯେଉଁ କ୍ରିୟା ଅଛି ତାକୁ କେମିତି ସମ୍ପାଦିତ କରିବା ଏବଂ କେମିତି ସେ ଆମକୁ ଆରୋଗ୍ୟ କରିପାରିବ। ଦେଖିବା ଚିଠି ଜରିଆରେ ପୁଣି କ'ଣ ଜାଣିବାକୁ ଚାହିଁଛନ୍ତି ଚନ୍ଦ୍ର ସାରଥୀ ସାର। ସେ ଲେଖିଛନ୍ତି, ମଣିଷ ବହୁତ ଦିନ ଧରି ଜପ ଓ ମେଡିଟେସନ ଅଭ୍ୟାସ କରୁଛି ମାତ୍ର ସେଥିରେ ସିଦ୍ଧି ପାଉନାହିଁ, ଏହାର କାରଣ କ'ଣ? କିପରି ଶୀଘ୍ର ସିଦ୍ଧି ପାଇପାରିବ? ଯାହା ଚନ୍ଦ୍ର ସାରଥୀ ବାବୁଙ୍କର ଅନେକ ପ୍ରଶ୍ନ ଥିଲା, ଅନେକ ପ୍ରଶ୍ନର ଉତ୍ତର ଆମେ ଦେଇସାରିଛେ। ପୂର୍ବ ଅଧ୍ୟାୟରେ ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ ଗୁରୁ ଶିଷ୍ୟ ପରମ୍ପରାକୁ ନେଇ, ଗୁରୁ ଶିଷ୍ୟ ଭିତରେ ଯେଉଁ ସମ୍ପର୍କ ଅଛି ସେଠି ନାରାୟଣର ସତ୍ତା, ନାରାୟଣର ସ୍ଥିତି, ଯାହାକୁ ଆମ ଉତ୍କଳୀୟ ପ୍ରାନ୍ତ ବା ଆମ ନିଜସ୍ୱ ଭୂମିର ଜଣେ ମହାନ ସନ୍ଥ, ମହାନ ସାଧକ ନାମାଚାର୍ଯ୍ୟ ବାୟା ବାବାଙ୍କର ଗୋଟେ ଭଲ କାହାଣୀଟିଏ ଅଛି ଯେ କେମିତି ଗୁରୁ ଚରିତ୍ରହୀନ ହେଲେ ମଧ୍ୟ ଗୁରୁଙ୍କର ଚିନ୍ତନ ଶୈଳୀରେ କୌଣସି ଦୋଷ ତ୍ରୁଟି ଥିଲେ ମଧ୍ୟ ଶିଷ୍ୟ ପାଇଁ ଗୁରୁ କେବେ ଅହିତକର ହୋଇପାରିବେ ନାହିଁ। ଗୋଟେ ପ୍ରାୟତଃ ସେ ଶିଷ୍ୟମାନଙ୍କୁ ଶୁଣାନ୍ତି ଏ କାହାଣୀ, ନାମାଚାର୍ଯ୍ୟ ବାୟବାବାଙ୍କ ପାଖରେ ବଡ଼ ବଡ଼ କଥାର ଖୁବ୍ ଛୋଟ ଛୋଟ ସମାଧାନ, ତାତ୍ତ୍ୱିକ ଏବଂ ମାର୍ମିକ। ଗୋଟେ ଗାଁରେ ଜଣେ ଚୋର ଥିଲା, ସେ ଅନେକ ସମୟ ଚୋରି କରି ମଧ୍ୟ ରାଜଦଣ୍ଡ ପାଇସାରିଛି, ତା'ର ବାର୍ଦ୍ଧକ୍ୟ ଉପନୀତ ହୋଇଛି ଏବଂ ବାର୍ଦ୍ଧକ୍ୟ ଯେତେବେଳେ ଆସିଛି ସେ ଚିନ୍ତା କରିଛି ଯେ ଆଉ ଚର୍ଯ୍ୟବୃତ୍ତି କରିପାରିବି ନାହିଁ, କାରଣ ମୋ ଶରୀରରେ ଆଉ ସେତିକି ଶକ୍ତି ନାହିଁ। ତେଣୁ ସେ ଚିନ୍ତା କରି ଯେ ପୁଣି ମୁଁ ନିଜକୁ କେମିତି ପ୍ରତିପାଳିତ କରିବି, ସେଥିପାଇଁ ସେ ସବୁଠୁ ଭାବିଛି ସହଜ ଏବଂ ସରଳ ଉପାୟ ଜଣେ ସନ୍ଥ, ଜଣେ ସାଧୁର ପୋଷାକ ଧାରଣ କରିବା ଏବଂ ସେ ନିଜକୁ ଜଣେ ସାଧୁର ପୋଷାକରେ ସଜେଇଛି ଏବଂ ନଦୀ କୂଳରେ ଯାଇ ବସିଯାଇଛି। କିଛି ଦିନ ପରେ
ସେ ସାଧୁ ଅବସ୍ଥାରେ ଥିବା ସମୟରେ ଭିକ୍ଷାବୃତ୍ତିରେ ଯାହା ମିଳେ ଚଳିଯାଏ, କିନ୍ତୁ ପ୍ରକୃତି ଚର୍ଯ୍ୟ ପ୍ରକୃତି ଛାଡ଼ି ନାହିଁ। ତା ଭିତରେ ସେ ଯେଉଁ ଗୁଣ, ସେ ଗୁଣ ଅଛି। କେବଳ ଶରୀରରେ ବଳ ନାହିଁ ବୋଲି ସେ ଏ ବୃତ୍ତି ବା ଏ ପ୍ରବୃତ୍ତିରୁ ନିଜକୁ ଦୂରେଇ ରଖିଛି। ଦିନେ କୌଣସି କାରଣବଶତଃ ରାଜା ପୁତ୍ର ଆସିଛନ୍ତି ଏବଂ ସେ ନଈ ଭିତରକୁ ଯାଉଛନ୍ତି ପାଣି ପିଇବା ପାଇଁ। ତ ନଈ ଭିତରକୁ ଯିବା ସମୟରେ ସାଧୁ ଏସି ଯିଏ ସେ ଡାକିଛନ୍ତି ରାଜା ପୁତ୍ରକୁ। ମୁଁ କହିଛନ୍ତି ଯେ ମୋ ଭିତରେ ଶକ୍ତି ନାହିଁ, କିନ୍ତୁ ମୁଁ ପାଣି ପିଇବା ପାଇଁ ଚାହୁଁଛି, ମୁଁ ଟିକେ ପାଣି ଆଣିଦେଲେ ପିଇବି। ରାଜା ପୁତ୍ର ବା ରାଜାଙ୍କର ଯେଉଁ କର୍ତ୍ତବ୍ୟ, ସେ ଯେଉଁ ସଂସ୍କାରରେ ବଢ଼ିଛନ୍ତି, ସେ ସଂସ୍କାର କହୁଛି ଯେ ରାଜା ପୁତ୍ର କେବେ କାହାର ସେବା କରିବା ପାଇଁ ପଛାନ୍ତି ନାହିଁ। ତେଣୁ ସେ ମନା କରିନାହାନ୍ତି ଏବଂ ବାହାରି ଯାଇଛନ୍ତି ପାଣି ଆଣିବା ପାଇଁ। ପୁଣି ପଛରୁ ଡାକିଛନ୍ତି ଚୋର ରୂପୀ ସାଧୁ, ପୁଣି ଥରେ ଡାକିଛନ୍ତି ଯେ ତୁମେ ଗୁରୁ ନାମ ନେଇଛ ନା ନାହିଁ। ମୁଁ ନେଇ ନାହିଁ, ନା ଗୁରୁ ନାମ ନ ନେଲେ ମୁଁ କାହା ହାତରୁ ପାଣି ପିଏ ନାହିଁ, ତେଣୁ ତୁମକୁ ଗୁରୁ ନାମ ନେବାକୁ ପଡ଼ିବ। କିନ୍ତୁ ସେତେବେଳେ ଚୌର୍ଯ୍ୟ ବୃତ୍ତି, ଚୌର୍ଯ୍ୟ ପ୍ରବୃତ୍ତି ମନେ ପଡ଼ିଯାଇଛି, ଯେତେବେଳେ ସେ ରାଜା ପୁଅଙ୍କର ଅଳଙ୍କାର ଆଭୂଷଣ ଦେଖିଛନ୍ତି ଏବଂ ଯେତେବେଳେ ରାଜା ପୁଅ ସେବା ପାଇଁ ହଁ କରିଦେଇଛନ୍ତି ଆଉ ପଛକୁ ଫେରିବେ ନାହିଁ, ଯାହା ହେଉଛି କ୍ଷତ୍ରିୟର ଗୁଣ, କ୍ଷତ୍ରିୟ ରକ୍ତର ଗୁଣ। ତ ରାଜା ପୁଅ କହିଛନ୍ତି ମୁଁ ଗୁରୁ ନାମ ନେଇନି, ତାହେଲେ କ'ଣ କରାଯିବ? ନା ତୁମେ ଗୁରୁ ନାମ ନିଅ, ତାପରେ ମୋତେ ପାଣି ଦେବ। ରାଜା ପୁଅ ରାଜି ହୋଇଯାଇଛନ୍ତି ଏବଂ ସର୍ତ୍ତ ରହିଛି ଯେ ଚୌର୍ଯ୍ୟ ରୂପୀ ସାଧୁ ସେ କହିଛନ୍ତି ଯେ ସବୁ ଅଳଙ୍କାର ଆଭୂଷଣ ଏଇଠି କାଢ଼ି ଦେଇକି ତାପରେ ତୁମେ ଯିବ ନଦୀ ଭିତରେ ସ୍ନାନ କରିବ, ମୁଣ୍ଡ ବୁଡ଼େଇକି ରଖିବ, ଯେତେବେଳେ ପର୍ଯ୍ୟନ୍ତ ମୁଁ ଡାକ ନ ଦେଇଛି ଉଠିବ ନାହିଁ, ତାପରେ ଆସିଲେ ମୁଁ ଗୁରୁ ନାମ ଦେବି। ରାଜା ପୁଅ ରାଜି ହୋଇଯାଇଛନ୍ତି ଏବଂ ସବୁ ଆଭୂଷଣ ରଖିଦେଇଛନ୍ତି ଓ ନିଜେ ପ୍ରବେଶ କରିଛନ୍ତି ନଦୀ ଭିତରେ। ସେ ନଦୀ ଭିତରେ ମୁଣ୍ଡ ବୁଡ଼େଇକି ରହିଛନ୍ତି, ସେ ଭିତରେ ଏ ଚୌର୍ଯ୍ୟ ରୂପୀ ସାଧୁ ସବୁ ଜିନିଷ ବାନ୍ଧିବାରେ ବ୍ୟସ୍ତ, କେମିତି ନେଇକି ପଳେଇବି, ଆଉ ବାନ୍ଧିବା ପାଇଁ ସମୟ ଲାଗିଛି। କିନ୍ତୁ ସେ ପାଣି ଭିତରେ ଯେଉଁ ରାଜା ପୁଅ ବସିଛନ୍ତି, ଗୁରୁ ଉପରେ ବିଶ୍ୱାସ କରିଛନ୍ତି, ଗୁରୁକୁ ସେ ଜାଣିନାହାନ୍ତି ସେ ଚୋର କି କ'ଣ, କିନ୍ତୁ ଗୁରୁ ବୋଲି ସ୍ୱୀକାର କରିନେଇଛନ୍ତି ଏବଂ ଗୁରୁ ଆଦେଶରେ ସେ ପାଣି ଭିତରେ ମୁଣ୍ଡ ବୁଡ଼େଇ ରଖିଛନ୍ତି। ସେତିକି ଭିତରେ ସେ ଅଣନିଶ୍ୱାସୀ ହେବାକୁ ଲାଗିଛନ୍ତି, କିନ୍ତୁ ଇଏ ବ୍ୟସ୍ତ ନିଜ ଜିନିଷ ବାନ୍ଧିବାରେ ଡାକୁ ନାହାନ୍ତି। ଏ ଅବସ୍ଥାରେ ସ୍ୱୟଂ ନାରାୟଣ ଅନୁଭବ କରୁଛନ୍ତି ଶିଷ୍ୟର କଷ୍ଟ ଏବଂ ଭଗବାନ ଆସୁଛନ୍ତି ଗୋଟେ ସିପାହୀ ରୂପରେ ଏବଂ ସେ ଚୋରକୁ ସେ ପଚାରିଛନ୍ତି ଯେ କ'ଣ ପାଇଁ ତୁ ଏତେ ଦଣ୍ଡ ଦେଉଛୁ ପିଲାକୁ, ତାକୁ ଉଠିବା କହ, ମୁଁ ଉଠିଲେ ସେ ମୋ କଥା ଶୁଣିବ ନାହିଁ, କାରଣ ଦୃଢ଼ ବିଶ୍ୱାସ ତାର ଗୁରୁ ଉପରେ ଏବଂ ସେ ଗୁରୁ ନ ଡାକିବା ପର୍ଯ୍ୟନ୍ତ ସେ ଉଠିବ ନାହିଁ, କିନ୍ତୁ ତୋତେ ଡାକିବାକୁ ପଡ଼ିବ। ଏବଂ ସିପାହୀ ଡରରେ ଚୋର ଡାକିଛି ଏବଂ ରାଜା ପୁତ୍ର ଆସିଛନ୍ତି। ଯେତେବେଳେ ଆସିକି ପହଞ୍ଚନ୍ତି ସେତେବେଳେ ଭଗବାନ କହିଛନ୍ତି ଯେ ତୁମେ ଗୁରୁ ନାମ ଦିଅ ଏବଂ ସେ ସେଠି ତାଙ୍କୁ ଜଣାଥିବା ଯାହା ନାମ ଦେଇଛନ୍ତି ଏବଂ ସେଠି ଦିବ୍ୟ ରୂପ ପ୍ରକାଶ କରିଛନ୍ତି ସ୍ୱୟଂ ନାରାୟଣ। ଏବଂ ଶିଷ୍ୟକୁ ସେ ସେଇଠି ସିଦ୍ଧି ପ୍ରଦାନ କରିଛନ୍ତି ଯେ ସବୁଠୁ ଶ୍ରେଷ୍ଠ ସିଦ୍ଧି ହେଉଛି ଭଗବତ ଦର୍ଶନ ଏବଂ ଗୁରୁ ନାମ ପାଇବା ମାତ୍ରେ ଭଗବାନ ଦର୍ଶନ ଦେଇଛନ୍ତି ଶିଷ୍ୟକୁ ଏବଂ ଗୁରୁକୁ ତାଗିଦ କରିଛନ୍ତି କୃଷ୍ଣ ବା ନାରାୟଣ ରୂପୀ ଭଗବାନ, ଯେ ଗୁରୁ ପାଇଁ ନୁହେଁ ଶିଷ୍ୟର ଦୃଢ଼ତ୍ୱ ପାଇଁ ଗୁରୁ ଦର୍ଶନ କରିଛନ୍ତି କୃଷ୍ଣଙ୍କର ଏବଂ ସେଇଠି ପରିବର୍ତ୍ତନ ଆସିଛି, ସେ ମଧ୍ୟ ସାଧୁ ହୋଇଯାଇଛନ୍ତି। ଗୁରୁଙ୍କର ଚିନ୍ତା ଥିଲା ଚୋରି କରିବା, ଶିଷ୍ୟକୁ ନିଚା ଦେଖାଇବା, ଶିଷ୍ୟ ପ୍ରତି କୌଣସି ସ୍ନେହ ନଥିଲା, କିନ୍ତୁ ଯେହେତୁ ଗୁରୁର ନିନ୍ଦା ହେବ ଏବଂ ଗୁରୁ ସ୍ୱୟଂ ନାରାୟଣର ରୂପ, ତେଣୁ ଯେଉଁ ଯେଉଁ ଜାଗାରେ ଗୁରୁ ଆମେ ବାଛିବା ଦରକାର ନାହିଁ, ଗୁରୁ ସଦ୍ଗୁରୁ ବା ଗୁରୁର ରୂପ, ଗୁରୁର କଳା, ଗୁରୁର ମାନ, ଏସବୁ ଆମକୁ ଜାଣିବା ଦରକାର ନାହିଁ। ବହୁତ ସମୟରେ ବହୁ ସାଧୁସନ୍ତ ଚର୍ଚ୍ଚା କରୁଛନ୍ତି ସଦ୍ଗୁରୁ ବା ସେ ଶବ୍ଦ ବ୍ୟବହାର କରୁଛନ୍ତି, ଯାହା ବ୍ୟବହାର କରିବା ଆଦୌ ଆବଶ୍ୟକ ନାହିଁ। ପ୍ରତ୍ୟେକ ଗୁରୁ ସଦ୍ଗୁରୁ। ଗୁରୁ ଯଦି କୁପ୍ରବୃତ୍ତି କୁବୃତ୍ତିର ବଶୀଭୂତ ହୁଅନ୍ତି
ସ୍ୱୟଂ ନାରାୟଣ ସେଠି ଉପସ୍ଥିତ ହେବେ ଏବଂ ଶିଷ୍ୟକୁ ରକ୍ଷା କରିବେ, ଶିଷ୍ୟର ରକ୍ଷାକର୍ତ୍ତା ହେବେ। ତେଣୁ ସବୁବେଳେ ଯାହା ବାୟବାବାଙ୍କର କହିବାର ତାତ୍ପର୍ଯ୍ୟ ଯେ ଗୁରୁକୁ କେବେ ତୁମେ ପରଖ ନାହିଁ, ଗୁରୁ ଉପରେ ଦୃଢ଼ ବିଶ୍ୱାସର ଆବଶ୍ୟକତା ଅଛି। ରାଜା ପୁଅ ଦୃଢ଼ ବିଶ୍ୱାସ କଲେ ବୋଲି ମନ୍ତ୍ର ଜପ ପୂର୍ବରୁ ଭଗବତ ସାନ୍ନିଧ୍ୟ, ଭଗବତ ଦର୍ଶନ, ଭଗବତ କୃପା ଲାଭ କଲେ। ତ ଗୁରୁ ଯେତେ ଖରାପ ଚାହିଁଲେ, ଯଦି ଗୁରୁ ସେଠି ତାଙ୍କୁ ପାଣି ଭିତରେ ବୁଡ଼େଇକି ନ ରଖିଥାନ୍ତେ ତାହେଲେ ନାରାୟଣ ଆସିନଥାନ୍ତେ। ଗୁରୁ ଶିଷ୍ୟର ଖରାପ ଚାହିଁଲେ, କିନ୍ତୁ ସେ ଅମଙ୍ଗଳ କ୍ରିୟା ତା ପାଇଁ ମଙ୍ଗଳମୟ ହୋଇଗଲା ଏବଂ ଯାହାକୁ ହଜାର ହଜାର ବର୍ଷ ସାଧନା କଲେ ମଧ୍ୟ ଦର୍ଶନ କରିହୁଏନି, ସେ ନିମିଷ ମାତ୍ରେ, ନାମ ପ୍ରାପ୍ତି ମାତ୍ରେ ସେ ଦର୍ଶନ ଦେଲେ। ତେଣୁ କୌଣସି ଶିଷ୍ୟ କୌଣସି ପ୍ରକାର ଭ୍ରାନ୍ତି ମନ ଭିତରେ ରଖିବା ଅନୁଚିତ, ଯେ ମୋ ଗୁରୁର କୃପା ଅଛି ନା ନାହିଁ, ମୋତେ ସତ୍ପଥରେ ନେଉଛନ୍ତି ନା ନାହିଁ, ମୋ ଗୁରୁ ଭଲ କାମ କରୁଛି ନା ନାହିଁ, ମୋ ଗୁରୁ ସଦ୍ଗୁରୁ କି ନାହିଁ, ମୋ ଗୁରୁ ପାଖରେ ଗୁଣ ଅଛି ନା ଅବଗୁଣ ଅଛି, ମୋ ଗୁରୁର କ୍ଷମତା କେତେ, ମୋ ଗୁରୁ କ'ଣ କରିପାରିବ, ଯାହା ଯେ ଏସବୁ ପ୍ରଶ୍ନର କୌଣସି ମାନେ ରଖେ ନାହିଁ ଗୁରୁ ଶିଷ୍ୟ ପରମ୍ପରାରେ। ଗୁରୁ ପାଖରେ ଶିଷ୍ୟର ଭକ୍ତି ଏକାନ୍ତ କାମ୍ୟ, ଭକ୍ତି ଏବଂ ବିଶ୍ୱାସ ଗୁରୁକୁ ମଧ୍ୟ ପରିବର୍ତ୍ତନ କରିଦେବ। ଯେଉଁ ଗୁରୁ ଚୋର ଥିଲା ସେ ଗୁରୁ ଭଗବତ ଦର୍ଶନ ଏବଂ କୃପା ଲାଭ କଲା କେବଳ ଶିଷ୍ୟର ଭକ୍ତି ଆଉ ବିଶ୍ୱାସ ବଳରେ। ତେଣୁ ଗୁରୁ ପରମ୍ପରା ଭିତରେ ଯଦି କିଛି ଆବଶ୍ୟକତା ଥାଏ, ଯଦି କିଛି ଦରକାର ଥାଏ, ତାହେଲେ ହେଉଛି ସେ ଶିଷ୍ୟର ଭକ୍ତି ଏବଂ ବିଶ୍ୱାସ। ଗୁରୁ ନିମିତ୍ତ ମାତ୍ର, ଗୁରୁ ଜୀବନର ଝରକା, ଜୀବନର କବାଟ ନୁହେଁ। ଝରକା ଦେଇ ସେ ସୂର୍ଯ୍ୟର ପ୍ରକାଶକୁ ଦେଖେଇ ପାରନ୍ତି, କିନ୍ତୁ ସୂର୍ଯ୍ୟ ପାଖକୁ ନେଇପାରନ୍ତିନି। ସୂର୍ଯ୍ୟ ପାଖକୁ ଯିବାର କ୍ଷମତା ଶିଷ୍ୟ ପାଖରେ ଅଛି। ତେଣୁ ଶିଷ୍ୟ ଶ୍ରେଷ୍ଠ ହେବା ଦରକାର, ଶିଷ୍ୟ ଗୁରୁର ଆଜ୍ଞାଧୀନ ହେବା ଦରକାର ଏବଂ ଶିଷ୍ୟ ଗୁରୁ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବାର ଆବଶ୍ୟକତା ଅଛି। ତ ଗୁରୁ ଶିଷ୍ୟ ପରମ୍ପରାରେ ଆମେ ଯେଉଁ ପ୍ରଶ୍ନ କରିଥିଲେ, ହୁଏତ ସେ ପ୍ରଶ୍ନ ରହିଯାଇଛି, ଯାହାକୁ ଆଗକୁ ଆମେ ଚର୍ଚ୍ଚା କରିବା। ନିଶ୍ଚୟ ଗୁରୁଜୀ, ଆଗାମୀ ଅଧ୍ୟାୟରେ ସେ ବିଷୟରେ ଚର୍ଚ୍ଚା କରିବା, କାହିଁକି ନା ଆଜି ପାଇଁ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡିବ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, କଥା ଅଧାରେ ରହିଯାଇଛି, ଆମେ ତ ନିଶ୍ଚୟ ଆସିବୁ ସେ କଥା ସହିତ, କିନ୍ତୁ ଯଦି ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ଚିଠି ଲେଖିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ରୋମନ୍ଥନ ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ ନମ୍ବର N28/31, ଭୁବନେଶ୍ୱର 751024, ଓଡ଼ିଶା। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।